ତ ବର୍ତ୍ତମାନ ଆମର ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଦେଖନ୍ତୁ, ପୁରା ପଙ୍ଗତ ହେଇକି ଚାରିପଟରେ, ତ ମଝିରେ ଆମର ଆଇଟମ୍ ଗୁଡ଼ାକ ସବୁ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ଆମର ଆଜିର ଆଇଟମର ପ୍ରୋଗ୍ରାମଟା କ'ଣ ଅଛି। ତ ଏପଟେ ଦେଖନ୍ତୁ, ଆମର କିଛି ରୋଷେଇବାସ ନ ହେବାରୁ ତ ଆଜି ପାର୍ସଲ ବାହାରୁ ମଗାଗଲା। ତ ଦେଖନ୍ତୁ, ବାହାରୁ ପାର୍ସଲ ଆଇଛି ଆମର ବଟର ନାନ୍, ବଟର ନାନ୍ ସହିତ ପନିର ଗ୍ରେଭି, ତ ତା ସହିତ ଆମର ଏପଟେ ହେଇଥିଲା ଲାଉ ସନ୍ତୁଳା। ତ ସେମାନେ 4 ଜଣ ଥିଲେ ଖାଇବା ପାଇଁ, ତ ମଗେଇ ଦେଇଛନ୍ତି ବଟର ନାନ୍ 7ଟା। ତ ସମସ୍ତେ ଏଠି ହିସାବ କରି ଗୋଟେ ଗୋଟେ ମାଗ ନେଇଯାଉଛନ୍ତି। କହୁଛନ୍ତି, ସେ କହୁଛି ଗୋଟେ ଖାଇବି, ଏ କହୁଛି ମୁଁ 2ଟା ଖାଇବି, ସେ କହୁଛି ମୁଁ ଗୋଟେ ଖାଇବି। ତ ଏମିତି କଲାବେଳକୁ ଆହୁରି ତାଙ୍କର ବଞ୍ଚି ଯାଉଥିଲା। ତ ମୁଁ ବି ସେଠି ତାଙ୍କ ରୁମ୍ରେ ବସିଥିଲି, ଟିଭି ଦେଖୁଥିଲି। ତ ମୋତେ ବି ସେମାନେ ଡାକିଦେଲେ, କହିଲେ ବଞ୍ଚି ଯାଉଛି, ତମେ ଆସ ଖାଇବ। ତ ମୁଁ ତାଙ୍କ ସହିତ ବସିଗଲି ତାଙ୍କ ସହିତ ଖାଇବା ପାଇଁ। ତ ଆମ ରୁମ୍ରେ ସେଠି ନାଉ ସନ୍ତୁଳା ହେଇଥିଲା, ମୁଁ ବି ନେଇ ଆଇଲି ନାଉ ସନ୍ତୁଳା ଖାଇବା ପାଇଁ। ତ ସମସ୍ତେ ଭାଇ ଖାଇଲା ପରେ ସମସ୍ତେ ଟେଷ୍ଟ ଜଣାପଡ଼ିଲା ଯେ ଆମର ପନିର ତରକାରୀଟା ଆଜି ଭଲ ଲାଗୁନି, ତ ଲାଉ ସନ୍ତୁଳାଟା ଭଲ ଲାଗୁଛି। ତ ସେଥିପାଇଁ ପନିରକି ବାଦ ଦେଇ ତ ସମସ୍ତେ ଲାଉ ସନ୍ତୁଳା ଖାଇବାରେ ଲାଗିଗଲେ। କହିଲେ ଆଜିର ପନିର ତରକାରୀ ଏତେ ଖାସ୍ ନାହିଁ, ଲାଉ ସନ୍ତୁଳାଟା ଭଲ ଟେଷ୍ଟ ଲାଗୁଛି। ତ ସମସ୍ତେ ଦେଖନ୍ତୁ ସେ ଲାଉ ସନ୍ତୁଳା ଦେହରେ ହାତ ମାରୁଛନ୍ତି। ତ ଆଜିର ପନିରଟା ଆମର ଖାସ୍ ନଥିଲା। ଆଜି ଆମେ ସମସ୍ତେ ବସିଗଲୁ ଗୋଟେ ଜାଗାରେ ଖାଇବା ପାଇଁ। ତ ଆଜି ତାଙ୍କର ରୋଷେଇର ଲେଟ୍ ଥିଲା, ସେଥିପାଇଁ ପାର୍ସଲ ମଗେଇଦେଲେ। ତ ଆମ ରୁମ୍ରେ ସେପଟରେ ବି ଭାତ ରନ୍ଧା ହେଇଛି। ତ ଏଠି ମୁଁ ଏପଟରେ ଖାଇଦେଲି ତାଙ୍କ ସହିତ, ଆମ ରୁମ୍ରେ ବି ଭାତ ବଞ୍ଚିଯିବ, ତ ଥଣ୍ଡା ଭାତ ଖାଇବାକୁ ପ୍ରୋବ୍ଲେମ୍। ତ ମୁଁ ସେଥିପାଇଁ ଭାତ ଅଳ୍ପ କିଛି ମଗେଇଦେଲି। ତ ରୋଜିର ମୋର ବସିକି ଭାତ ଖାଇଲୁ। ରହିଲି, ଜୟ ଜଗନ୍ନାଥ।